ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ରିଦାନ ଫ୍ୟାମିଲି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ସୁନ୍ଦର ନୂଆ ଆଉ ୟୁନିକ୍ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ସମ୍ବର ରେସିପି। ଏ ଭିଡ଼ିଓଟି ପ୍ରାୟ ସମସ୍ତେ ଘରେ ନିଜ ନିଜ ଘରେ ବନାନ୍ତି, କିନ୍ତୁ ମୁଁ ମୋ ଘରେ ଯେମିତି ବନାଉଛି ବା ବନେଇଛି, ମୁଁ ଠିକ୍ ସେମିତି ଆପଣମାନଙ୍କୁ ଦେଖାଉଛି। ବହୁତ ସହଜ ଉପାୟରେ କେମିତି ଶୀଘ୍ର ଗୋଟେ ରୋଷେଇ ପ୍ରସ୍ତୁତ ହୋଇପାରିବ, ସେ ତା'ର ଭିଡ଼ିଓ ନେଇକି ଆସିଛି। ଆସନ୍ତୁ ଦେଖିବା ସମ୍ବର ପାଇଁ କ'ଣ କ'ଣ ସବୁ ମୁଁ ସାମଗ୍ରୀ ନେଇଛି। ଦେଖିପାରୁଥିବେ, ମୁଁ ଆଳୁ ନେଇଛି ଏମିତି କାଟିକି, ଦୁଇଟି ଛୋଟ ଛୋଟ ଆଳୁ ନେଇଛି। ଆଉ ନେଇଛି ବାଇଗଣ, ନେଇଛି ଗୋଟେ ବାଇଗଣ ନେଇଛି କାଟିକି। କଖାରୁ ଟିକେ ନେଇଛି 200 ଗ୍ରାମ। ଭେଣ୍ଡି 3ରୁ 4ଟି ନେଇଛି। ଛୁଇଁ ମଧ୍ୟ 2ଟି ନେଇଛି। ଆଉ ଡାଲି ନେଇଛି ମୁଁ 200 ଗ୍ରାମ ଡାଲି ନେଇଛି, ଅଳ୍ପ ସିଝେଇଛି ମାତ୍ର। ଦେଖନ୍ତୁ, ପୁରା ଗୋଟା ଗୋଟା ଦାନା ଅଛି। ଏ ଡାଲିଟା ବେଶୀ ସିଝେଇବାକୁ ପଡ଼େନି। ସମ୍ବର ମସଲା ନେଇଛି ବଡ଼ ଟେବୁଲ୍ ସ୍ପୁନ୍। ଆଉ ଏଇଟା ନେଇଛି ହଳଦୀ ପାଉଡ଼ର 1 ଚାମଚ। ଏ ନେଇଛି ଆମର ଯେଉଁ ତେନ୍ତୁଳି ରସ 2 ଚାମଚ ନେଇଛି। କାଶ୍ମୀରୀ ମିର୍ଚି ନେଇଛି 1 ଚାମଚ। ସ୍ୱାଦ ଅନୁସାରେ ଲୁଣ ନେଇଛି ଗୋଟେ। ହେଲା ସୋରିଷ ଆଉ ଲଙ୍କା ଛୁଙ୍କ ଦେବା ପାଇଁ। ଆଉ ନେଇଛି ହେଙ୍ଗୁ ନେଇଛି, ଏଥିରୁ ହେଙ୍ଗୁ ଟିକେ ନେଇଛି ମୁଁ ଛୁଙ୍କ ଦେବା ପାଇଁ। କିଛି କଡ଼ିପତା, ଗୋଟେ ବଡ଼ ପିଆଜ ନେଇଛି କାଟିକି, ଏମିତି ଲମ୍ବା ଲମ୍ବା କାଟିକି ପକାଇଲେ ଟିକେ ଭଲ ଲାଗେ ଆମର ସମ୍ବର। ଆଉ ପିଆଜ ଏ ଯେଉଁ ଟମାଟୋ ନେଇଛି, ବଡ଼ ଟମାଟୋ ଗୋଟେ କାଟିକି ନେଇଛି। ଆଉ ଟିକେ ଗୁଡ଼ ନେଇଛି। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ। ଆଉ କିଛି ପରିବା ମଧ୍ୟ ଆପଣ ଚାହିଁଲେ ଆଡ଼୍ କରିପାରିବେ, କାରଣ ସମ୍ବରରେ ଆପଣଙ୍କ ଚଏସ୍ର ପରିବା ପକାଇ ପାରିବେ। ଗାଜର ପକାଇ ପାରିବେ, ବିନ୍ସ ପକାଇ ପାରିବେ, ଭଣ୍ଡା ପକାଇ ପାରିବେ। ଏମିତି ଆପଣଙ୍କର ଯେଉଁ ଯେଉଁ ପରିବା ପସନ୍ଦ ଖାଆନ୍ତି, ସେ ପରିବା ନେଇପାରିବେ। ମୁଁ କିନ୍ତୁ ଏତିକି ପରିବା ନେଇଛି। ଆସନ୍ତୁ, ଏଇ ପରିବା ଗୁଡ଼ିକୁ ମୁଁ ଡାଲି ତ ସିଟି ଦେଇ ଦେଇଛି, ଏବେ ଆମେ ପରିବା ଗୁଡ଼ିକୁ ଟିକେ ତେଲରେ ଭାଜିଦେବା। ଦେଖନ୍ତୁ, କଢ଼ାଟି ମୁଁ ଗ୍ୟାସ୍ରେ ବସେଇ ଦେଇଛି, କଢ଼ାଟି ତାତିବାକୁ ଆରମ୍ଭ କଲାଣି। ଆଉ ମୁଁ ଗୋଟେ ନେଇଛି ଆମର ଇଏ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ମଧ୍ୟ ନେଇପାରିବେ, ସୋରିଷ ତେଲ ମଧ୍ୟ ନେଇପାରିବେ। ଏବେ ଦେଖିବା, କଢ଼ାଟି ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲ ଦେଇଦେବା ଟିକେ। 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ମୁଁ ଦେଇଦେଲି। ତେଲ ଗରମ ହେଇଗଲାଣି, ଆଳୁ ଗୁଡ଼ିକ ଆମେ ପକାଇଦେବା। କିଛି ଲୁଣ ମଧ୍ୟ ଛିଞ୍ଚିଦେବା ଟିକେ। ହଳଦୀ ପକାଇବାନି, ହଳଦୀ ପକାଇଲେ କଢ଼ା ପୋଡ଼ିଯିବ, ତେଲ ମଧ୍ୟ ଖରାପ ହେଇଯିବ। ହଳଦୀ ପକାଉନି, କେବଳ ଲୁଣ ପକାଉଛି। ଏବେ ଘୋଡ଼େଇ ଦେବା ଟିକେ, ଆଳୁଟା ଟିକେ ସିଝିଯାଉ। ଏବେ ଦେଖନ୍ତୁ, ଆଳୁ ଗୁଡ଼ିକ ହେଇଗଲାଣି। ଆଳୁକୁ ଏମିତି ବାହାର କରିଦେବା ଗୋଟେ ପାତ୍ରକୁ। ବାହାର କରିକି ତାପରେ ସବୁ ପରିବା ଗୁଡ଼ିକ ଏମିତି ଟିକେ ଟିକେ ସନ୍ତୁଳି ଦେବା ଅଳ୍ପ। ଆପଣ ଚାହିଁଲେ ସିଝେଇ ବି ପାରିବେ, ଅଳ୍ପ ସିଝେଇ ପାରିବେ, ଟିକେ ସନ୍ତୁଳି ଦେଲେ ଭଲ। ଏବେ କଖାରୁ ପକାଇଦେବା। ଏବେ ଦେଖନ୍ତୁ, ବଢ଼ିଆ ମଜାରେ ପରିବା ଗୁଡ଼ିକ ସବୁ ଭାଜି ହେଇଯାଇଛି। ଚାଲନ୍ତୁ ଏବେ ଛୁଙ୍କ ଦେବା। ଛୁଙ୍କ ପାଇଁ କଢ଼ାରେ ମୁଁ ତେଲ ଦେଇଦେଇଛି, 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଇଛି। ତେଲ ମଧ୍ୟ ମାନେ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଶୁଖିଲା ଲଙ୍କା ଯେଉଁ ରଖିଥିଲି, ତାକୁ ପକାଇଦେବା। ତାପରେ ଯେଉଁ ରାଇ ରଖିଥିଲି ସୋରିଷ, ତାକୁ ମଧ୍ୟ ପକାଇଦେବା। ସୋରିଷ ଫୁଟିଲାଣି। ଦେଖନ୍ତୁ, ଏ ଯେଉଁ ହେଙ୍ଗୁ ଯେଉଁ ନେଇଥିଲି, ଅଳ୍ପ ଟିକେ ହେଙ୍ଗୁ ନେଇଛି, ସେ ହେଙ୍ଗୁଟିକୁ ମୁଁ ଏବେ ପକାଉଛି। ହେଙ୍ଗୁ ପକାଇଲେ ତାର ଟେଷ୍ଟଟା ଟିକେ ଭଲ ଆସିବ। ପିଆଜ ପକାଉଛି। ପିଆଜ ଟିକେ ହେଇଗଲେ ତାପରେ ଆମେ ଟମାଟୋ ପକାଇବା। ଟିକେ ଲୁଣ ଏଇଠି ଦେବା। ଦେଖନ୍ତୁ, ମୁଁ ଏଠି ଟିକେ ଲୁଣ ଦେଇଛି। ପିଆଜ ଏବେ ହେଇଗଲାଣି। ଏବେ ଆମେ ଯେଉଁ ଟମାଟୋ ରଖିଥିଲେ, ଟମାଟୋ ଗୁଡ଼ିକ ସବୁ ପକାଇଦେବା। ଟମାଟୋ ଗୁଡ଼ିକ ସବୁ ପକାଇଦେଲେ ଟିକେ ହଳଦୀ ପାଉଡ଼ର ପକାଇବା। ଏବେ ଟିକେ ଘୋଡ଼େଇ ଦେବା। ଟମାଟୋ ଟିକେ ମସଲା ସହିତ ମିଶିଗଲେ ଭଲ ତ ମୁଁ ଘୋଡ଼େଇ ଦେଉଛି। ଏବେ ଚାଲନ୍ତୁ ଆମେ ଘୋଡ଼ାଟି ବାହାର କରିଦେବା, ଟିକେ ଗୋଳେଇ ଦେବା। ଆଉ ଭଲିକି ପୁରା ସିଝି ଯାଇଛି, ଟମାଟୋ ମିଶିଗଲାଣି। ଏବେ ମସଲା ଦେବା। ସମ୍ବର ମସଲା ନେଇଥିଲି ଯେଉଁ, ସବୁ ଯାକ ପକାଇ ଦେଉଛି। ଯେଉଁ ଲାଲ ମିର୍ଚି ନେଇଥିଲି, କାଶ୍ମୀର ମିର୍ଚି, ତାକୁ ମଧ୍ୟ ପକାଇ ଦେଉଛି। ଭଲ ଗୋଳେଇ ଦେବା। ଟିକେ ମୁଁ ପାଣି ଦେଉଛି। କଲର୍ ବହୁତ ସୁନ୍ଦର ହେଇଛି। ପରିବା ତାପରେ ପକାଇବା ଟିକେ ହେଇଗଲା ପରେ। ହଁ, ଏଥିରେ ଆମେ କଡ଼ିପତା ଛାଡ଼ିଦେବା। କଡ଼ିପତାଟା ବେଶୀ କଞ୍ଚାଳିଆ ରହିଲେ ତା ବାସ୍ନାଟା ଭଲ ରହିବ। ଟିକେ ପକାଇ ଦେଇଛି। ଟିକେ ସିଝିଗଲେ ତା'ର କଡ଼ିପତାର ସ୍ମେଲ୍ଟା ରହିବ, ଏଥିରେ କଡ଼ିପତା ବେଶୀ ପୋଡ଼ି ବି ଯିବନି। ଆପଣ ଯଦି ଚାହିଁବେ, ଟିକେ ରାଗ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, ନଚେତ୍ 4-5ଟି କଞ୍ଚା ଲଙ୍କାକୁ ମଧ୍ୟ ଚିରିକି ପକାଇ ପାରିବେ। କାଟିକି ଚୁନ ଚୁନ କରିକି ହଉ, ଗୋଟା ଯେମିତି ଚାହିଁ ପକାଇ ପାରିବେ। ଦେଖନ୍ତୁ, ମସଲା ବି ମଧ୍ୟ ଏବେ ବଢ଼ିଆ ମଧ୍ୟରେ ହେଇଗଲାଣି ଆଉ କଡ଼ିପତାର ସ୍ମେଲ୍ ବି ବଢ଼ିଆ ଆସୁଛି। ଦେହ ପାଇଁ ବହୁତ ବଢ଼ିଆ, ସ୍ୱାସ୍ଥ୍ୟ ପ୍ରତି ବହୁତ ହିତ। ଆଉ ଆମର ରହିଲା କ'ଣ ନା ଏବେ ତେନ୍ତୁଳି ରସ ଦେବା। ତେନ୍ତୁଳି ରସ ଦେବା ଆଉ ଟିକେ ଗୁଡ଼ ରଖିଥିଲି, ତାକୁ ମଧ୍ୟ ପକାଇଦେବା। ଏବେ ଆମେ ପରିବା ଗୁଡ଼ିକ ପକାଇବା। ସବୁ ଯାକ ପରିବା ମୁଁ ପକାଇ ଦେଇଛି। ଆଉ ଗୋଟେ କଢ଼ାରେ ମୁଁ ସେପଟରେ ଗରମ ପାଣି ବସେଇଛି ଆଉ କରିସାରିଲା ପରେ ଟିକେ ଗରମ ପାଣି ଦେବା। ଦେଖନ୍ତୁ, ଏବେ ଡାଲି ଦେଇଦେବା। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି? ବହଳିଆ ପୁରା ହେଇଯାଇଛି ନା, ଆହୁରି ବି ବହଳିଆ ହେଇଯିବ। ତ ମୁଁ ପାଣି ଏବେ ଗରମ ପାଣି ଯେଉଁ ରଖିଥିଲି, ତାକୁ ଦେଉଛି ଗରମ ପାଣି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ, କେମିତି ଖାଇବାକୁ ଚାହୁଁଥିବେ ସେଇପରିକା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି ଆଉ ସୁନ୍ଦର ବି ହେଇଛି ଆଉ ବାସ୍ନା ବି ଆର ବହୁତ ସୁନ୍ଦର। ଆପଣ ଆକୁ ରୁଟିରେ ଖାଇପାରିବେ, ପିଠାରେ ଖାଇପାରିବେ, ଆଉ ଭାତରେ ମଧ୍ୟ ଖାଇପାରିବେ। ମୁଁ ତ ଆଜି ଭାତରେ ଖାଇବା ପାଇଁ କରିଛି ଆଉ ଭାତରେ ବହୁତ ବଢ଼ିଆ ଲାଗେ ଖାଇଲେ। ଦେଖନ୍ତୁ, ଆଉ ଥରେ ଭଲକି ଦେଖନ୍ତୁ। ସମସ୍ତେ ନିଶ୍ଚିନ୍ତ ଘରେ କରିକି ଖାଇବା। ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେବା, ଗୋଟେ ପାତ୍ରକୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସମ୍ବର। ଏବେ ଆମେ ତାକୁ ରୁଟି, ପିଠା, ଇଡ଼ଲି ଆଉ ଆମର ଭାତରେ ମଧ୍ୟ ଖାଇପାରିବା। ବହୁତ ସୁନ୍ଦର ହେଇଛି, ସୁନ୍ଦର ଦେଖାହେଉଛି, ବାସ୍ନା ମଧ୍ୟ ବହୁତ ସୁନ୍ଦର। କେତେ କମ୍ ସମୟରେ ହେଇଗଲା। ସମସ୍ତେ ନିଶ୍ଚିନ୍ତ ଘରେ ବନେଇକି ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ଜୟ ଜଗନ୍ନାଥ। ମୁଁ ରହୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ good good comments, like, share ନିଶ୍ଚିନ୍ତ କରିବେ।